ଆରମ୍ଭ ହୋଇଯାଇଛି ଚନ୍ଦନଯାତ୍ରା ପ୍ରସ୍ତୁତି। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସେବକ ମାନେ ଆଜି ଅନୁକୂଳ କରିଛନ୍ତି କପଡ଼ା। ଆମ ସହିତ ଦର୍ଜି ସେବକ ଅଛନ୍ତି ଶ୍ରୀମନ୍ଦିରର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ। ଜୟ ଜଗନ୍ନାଥ, ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କୁ ଯାହା ସବୁ କାର୍ଯ୍ୟ ହୋଇଥାଏ ମୋ ଦ୍ୱାରା ହୋଇଥାଏ। ଆଉ ବର୍ତ୍ତମାନ ଆଜି ଆମର ମହାପ୍ରଭୁଙ୍କ ଚନ୍ଦନଯାତ୍ରା କାର୍ଯ୍ୟ ଅନୁକୂଳ ହୋଇଛି। ଏ ଅନୁକୂଳରେ ଆମ 17 ଜଣ ଦର୍ଜି ସେବାୟତ ଭାଇମାନେ ସହଯୋଗ କରୁଛନ୍ତି। ଆଉ ଭାଇମାନଙ୍କର ଏଇ ସହଯୋଗରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ଚାଲିଛି। ବର୍ତ୍ତମାନ ଏହିସବୁ କାର୍ଯ୍ୟକୁ ଆମର ବର୍ତ୍ତମାନ ଯେମିତି ରହିଛି, ଆମର 36 ତରାସ ଓଲାର ପାଲିଙ୍କି ଚାଳି ସୁନା ବିଛଣା ରୂପା ଲୋଟ ଚାନ୍ଦୁଆ ଆଉ ବାଙ୍କ 8ଟି 2ଟି ଆମର ଯେଉଁ ବିମାନ ଇଏ ବିମାନ ନଳୀ ଆଉ ଯେ ନନ୍ଦା ଆଉ ବଧା ଯେଉଁ ଇଏ ନାଲି ଛାପ ମଣ୍ଡଳୀ ଧଳା ଛାପ ମଣ୍ଡଳୀ ବି ହେଇଥାଏ। ଏମିତି ସବୁ ଅନେକ କାର୍ଯ୍ୟ ରହିଥାଏ। ବର୍ତ୍ତମାନ ଆଜି ଯେହେତୁ ଆରମ୍ଭ ହୋଇଛି, ଆମର ଆଉ 7 ଦିନ ଭିତରେ କାର୍ଯ୍ୟ କେମିତି ସାରିକି ମନ୍ଦିର ପ୍ରଶାସନକୁ ଯୋଗେଇକି ବର୍ତ୍ତମାନ ଇଏ କରିବୁ। ସବୁଠୁ ବଡ଼ କଥା, ଏଇ ଯେଉଁ କାର୍ଯ୍ୟ ଆସନ୍ତି ପ୍ରତିବର୍ଷ ଚନ୍ଦନଯାତ୍ରା ହେଲେ ଆପଣ ଆସନ୍ତି, କେତେ କାରିଗର ଏଥିରେ ନିୟୋଜିତ ହୁଅନ୍ତି? ଦେଖନ୍ତୁ, ଆମର ଯେ ଆମର ସ୍ୱତନ୍ତ୍ର ଆମର ଯେଉଁ ମହାପ୍ରଭୁଙ୍କୁ ଯେହେତୁ ସେବାୟତ ଆମେ ସେ କୂଳରେ ଜନ୍ମ ନେଇଛୁ, ଆମର ଶାଢ଼ୀ ବନ୍ଧା ସେବକ ସର୍ଦ୍ଦାର ମାନେ ହେଇଛନ୍ତି। ମହାପ୍ରଭୁଙ୍କୁ ଆମେ ଶାଢ଼ୀ ବନ୍ଧା ସେକି ଆମେ ସେବା କରିଥାଉ। ଏ ସେବା ବି ଆମର ମହାପ୍ରଭୁ ଆମର ବଂଶା କବିଙ୍କ ସେବା ହେଇଥାଏ। ୟା ଦେହରେ ଆସି କୌଣସି ପ୍ରକାର ବାହାର ଲୋକ ଆସିକି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିପାରନ୍ତି। ଆମର ଯେଉଁମାନେ ସବୁ ମୋ ମନ୍ଦିର ହିସାବରେ ରହିଥାନ୍ତି ସେ ସେବାୟତ ଭାଇମାନେ, ସେଇମାନଙ୍କୁ ଧରିକି ଆମେ କାର୍ଯ୍ୟ କରିଥାଉ। ଏଇଥିରେ ଆମର 17 ଜଣ ସେବାୟତ ଭାଇମାନେ ମାନେ ସହଯୋଗରେ ବର୍ତ୍ତମାନ କାର୍ଯ୍ୟ ଚାଲିଥାନ୍ତି। ଆଜି କି ମାନେ ମୁଁ ଦୀର୍ଘ 25 ବର୍ଷ ହେଲା ମହାପ୍ରଭୁଙ୍କୁ ସେବା କରି ଆସିଲାଣି। ମାନେ ମନ୍ଦିର ପ୍ରଶାସନ ହୁଅନ୍ତୁ ମାନେ ବାହାରେ ସେବାୟତ ଭାଇ ମାନେ ଯାହା ହଉ, ପ୍ରକାଶ ଆପଣ ଏମିତି ଯେଉଁ କାର୍ଯ୍ୟ କରୁଛନ୍ତି, ଏଇ ଯେଉଁ ବହୁତ ସୁନ୍ଦର କାର୍ଯ୍ୟ ହଉଛି, ମୁଁ କହିଲି କି ଯେଉଁ ଯେଉଁ ଜିନିଷଟା ଇଏ ଶୁଣୁଛି ସବୁ ପ୍ରଭୁଙ୍କ ଦୟା ପ୍ରଭୁଙ୍କ ଆଶୀର୍ବାଦ, ସେଥିପାଇଁ ଯେଉଁ ପ୍ରଭୁ ତାଙ୍କ ଚଲେଇଥାନ୍ତି। ଆମେ ଚେଷ୍ଟା କରୁ ସଦାବେଳେ ମହାପ୍ରଭୁଙ୍କ କାର୍ଯ୍ୟ ଯେତେ ସୁନ୍ଦର କରିବା ପାଇଁ ଆମେ ତା ପାଇଁ ସଦାବେଳେ ଉଦ୍ୟମ କରିଥାଉ। ମହାପ୍ରଭୁ କୁଆଡ଼େ ତାଙ୍କ ଆଶୀର୍ବାଦ ହେଇଯାଏ, ସେ କାର୍ଯ୍ୟ ମନକୁ ସୁନ୍ଦର ହେଇଯାଏ। କେଉଁ କେଉଁ କପଡ଼ା ଯେଉଁ ବ୍ୟବହାର କରୁଛନ୍ତି, କେଉଁ କେଉଁ କଲର୍ ବ୍ୟବହାର କରୁଛନ୍ତି? ଦେଖନ୍ତୁ, ଏଇସବୁ ଇଏ ପାଇଁ ମହାପ୍ରଭୁଙ୍କର ଆମର ମଖମଲ କନାରେ କାର୍ଯ୍ୟ ବିଶେଷ ଭାବରେ ହୋଇଥାଏ, ଓ ଆମର ପିଓର ସୂତା କଟନ କନାରେ କାର୍ଯ୍ୟ ହୋଇଥାଏ, ଓ ସାଟିନ କନାରେ ବି କାର୍ଯ୍ୟ ହୋଇଥାଏ। ଏମିତି ସବୁ ରହିଥାଏ। ଆଉ ମହାପ୍ରଭୁଙ୍କୁ ଯେଉଁ ସବୁ ଭଲ ଭଲ ସୁନ୍ଦର ସୁନ୍ଦର ଲେସ୍ ଆଉ ଚୁମୁକି ଜରି ରୁନ୍ଧା ମାନେ ରୁଅ ପିତା ଏମିତି ବହୁତ ପ୍ରକାର ସବୁ ଜିନିଷ ଲାଗିଥାଏ, ତାକୁ ସବୁ ସଂଗ୍ରହ କରି ମହାପ୍ରଭୁ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ଯାହାକି ଆମେ ସିଧାସଳଖ ଆଲୋଚନା କରୁଥିଲେ ଦର୍ଜି ସେବକ, ଯାହାକି ଶ୍ରୀମନ୍ଦିରର ଯାହାକି ଚନ୍ଦନଯାତ୍ରା 10 ଦିନ ପୂର୍ବରୁ ଏହି କାମ ଆରମ୍ଭ କରିଛନ୍ତି, ଆଜି କନା ଅନୁକୂଳ କରିଛନ୍ତି, ଏବଂ 17 ଜଣ କାରିଗର ଅଛନ୍ତି ଏଥିରେ ନିୟୋଜିତ ରହିକି ମହାପ୍ରଭୁଙ୍କ ସେବା କରୁଛନ୍ତି। ଚନ୍ଦନଯାତ୍ରା ଆସିଲେ ମହାପ୍ରଭୁଙ୍କ ଦର୍ଜି ସେବା ଏଇଠି ଦର୍ଜି ସେବକ ମାନେ ଏଇଠି କନା ପ୍ରସ୍ତୁତ କରନ୍ତି, ଯାହାକି ଚନ୍ଦନଯାତ୍ରା ପିଲା। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।